ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୀରମିତ୍ରପୁର। ବିଷୟ ଭୂଗୋଳ, ପାଠ ଜଳ ସମ୍ବଳ। ଆଜିର ଏହି କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଛି। ପୂର୍ବ କାଳାଂଶରେ ଆମେ ଜଳ ସମ୍ବଳର କ'ଣ ମହତ୍ତ୍ୱ ରହିଛି ଏବଂ ସେଇଟା ଆମ ପାଇଁ କ'ଣ ପାଇଁ ଆବଶ୍ୟକ ଅଛି, ତା ବିଷୟରେ ଆମେ ପଢ଼ିଥିଲୁ। ଆଜିର ଏହି କାଳାଂଶରେ ଆମେ ପଢ଼ିବା ନଦୀବନ୍ଧ କ'ଣ ଏବଂ ଏହାର ଆବଶ୍ୟକତା କ'ଣ ରହିଛି ଏବଂ ନଦୀବନ୍ଧ ଯୋଜନା ଦ୍ୱାରା ଆମର କ'ଣ ଉପକାର ହେଉଛି, ସେ ବିଷୟରେ ଆଜି ଆମେ ପଢ଼ିବା। ନଦୀବନ୍ଧ କ'ଣ? ନଦୀବନ୍ଧ ଗୁଡ଼ିକ ପାରମ୍ପରିକ ଭାବେ ନଦୀ ଶଯ୍ୟାରେ ବନ୍ଧ ବାନ୍ଧି ଜଳ ପ୍ରବାହକୁ ରୋକାଯାଇ ପରବର୍ତ୍ତୀ ସମୟରେ ଏହି ସଞ୍ଚିତ ଜଳକୁ ଚାଷ ଜମିରେ ଜଳସେଚନ ପାଇଁ ବ୍ୟବହାର କରାଯିବା ବ୍ୟବସ୍ଥାକୁ ନଦୀବନ୍ଧ ବୋଲିକି କୁହାଯାଏ। ମାତ୍ର ଆଜିକାଲି କେବଳ ଜଳସେଚନ ପାଇଁ ନଦୀବନ୍ଧର ନିର୍ମାଣ କରାଯାଉଛି ତା ନୁହେଁ, ଏହା ଜଳବିଦ୍ୟୁତ୍ ଉତ୍ପାଦନ, ଘରୋଇ ଓ ଉଦ୍ୟୋଗ କ୍ଷେତ୍ରରେ ବ୍ୟବହାର, ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ମନୋରଞ୍ଜନ ଓ ପର୍ଯ୍ୟଟନ କେନ୍ଦ୍ର, ଅନ୍ତଃସ୍ଥଳୀ ଜଳ ପରିବହନ ଏବଂ ମତ୍ସ୍ୟ ପ୍ରଜନନ ଇତ୍ୟାଦି ପାଇଁ ମଧ୍ୟ ବ୍ୟବହୃତ କରାଯାଉଛି। ଏହି ନଦୀବନ୍ଧ ଯୋଜନା ବ୍ୟବସ୍ଥା ଆମର ପୁରାତନ କାଳରୁ ଚାଲି ଆସିଅଛି। ପୁରାତନ କାଳରେ ମଧ୍ୟ ଲୋକମାନେ ବିଭିନ୍ନ ବନ୍ଧ ବାନ୍ଧି ବା ଜଳାଶୟ ନିର୍ମାଣ କରି ଜଳଗୁଡ଼ିକୁ ସଞ୍ଚିତ କରିକି ତା'ର ସଠିକ୍ ବ୍ୟବହାର କରୁଥିଲେ। ଏହି ଚିତ୍ରରେ ଆମେ ଦେଖିପାରିବା, ଏହି ଚିତ୍ରଟି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆହ୍ଲାବାଦ ନିକଟସ୍ଥ ଶ୍ରୀଙ୍ଗାଭେରପୁରଠାରେ ଗଙ୍ଗା ଓ ୟମୁନା ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରାଯାଇ ଜଳ ଅମଳର ଏକ ସୁନିର୍ମିତ ବ୍ୟବସ୍ଥା ରୂପେ କରାଯାଇଥିଲା। ଏହି ଚିତ୍ରରେ ଆମେ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ନଦୀବନ୍ଧ, ହ୍ରଦ ଏବଂ ଅନ୍ୟାନ୍ୟ ଜଳସେଚନ ବ୍ୟବସ୍ଥା ବିସ୍ତୃତ ଭାବେ ନିର୍ମିତ ହୋଇଥିଲା। ଏହା ସହିତ ଜଳସେଚନ ବ୍ୟବସ୍ଥା କଳିଙ୍ଗ ଓଡ଼ିଶା, ନାଗାର୍ଜୁନକୋଣ୍ଡା ଆନ୍ଧ୍ରପ୍ରଦେଶ, ବେନୁର କର୍ଣ୍ଣାଟକ, କୋଲ୍ହାପୁର ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ମିଳେ। ଏକାଦଶ ଶତାବ୍ଦୀରେ ବିଖ୍ୟାତ ଭୋପାଳ ହ୍ରଦ ଖୋଳା ଯାଇଥିଲା। ଏହି ଚିତ୍ରରେ ଆମେ ଦେଖିପାରିବା, ଏହା ହେଉଛି ଭୋପାଳ ହ୍ରଦର ଚିତ୍ର। ସେହିପରି ଚତୁର୍ଦ୍ଦଶ ଶତାବ୍ଦୀରେ ହଜ୍ ଖାସ୍ ଦିଲ୍ଲୀ ସ୍ଥିତ ଜଳାଶୟ ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିଲା। ଏହି ଚିତ୍ରରେ ଆମେ ଦେଖିପାରିବା, ଏଇଟା ଇଲତୁତମିଶଙ୍କ ସମୟରେ ଯେଉଁ ଜଳାଶୟର ବ୍ୟବସ୍ଥା କରାଯାଇଥିଲା ତାର ଚିତ୍ର। ବର୍ତ୍ତମାନ ମଧ୍ୟ ଆମ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନଦୀବନ୍ଧ ଯୋଜନା ସବୁ କରାଯାଇଛି। ଏହି ସାରଣୀରେ ଆମେ ଦେଖିପାରିବା ହୀରାକୁଦ, ଯାହା ଆମର ମହାନଦୀରେ ତିଆରି କରାଯାଇଛି ଆଉ ଓଡ଼ିଶା ରାଜ୍ୟରେ ଏହା ରହିଛି। ସେହିପରି ଆମର ବିଭିନ୍ନ ନଦୀବନ୍ଧ ଯୋଜନାର ନାମ ସବୁ ରହିଛି, ନିର୍ମିତ ନଦୀ ଶଯ୍ୟା ଅଛି ଏବଂ କେଉଁ ରାଜ୍ୟରେ ତାହା ପ୍ରବାହିତ ଅଛି, ଏହି ସାରଣୀରେ ଆମେ ଦେଖିପାରିବା। ଭାକ୍ରା ନଙ୍ଗଲ, ଯେଉଁଟାକି ବେଆସ ନଦୀ, ହିମାଚଳ ପ୍ରଦେଶ। ନାଗାର୍ଜୁନ ନଦୀବନ୍ଧ ଯୋଜନା, କୃଷ୍ଣା ନଦୀରେ, ଆନ୍ଧ୍ରପ୍ରଦେଶ। ମେଟୁର, କାବେରୀ ନଦୀ, ତାମିଲନାଡ଼ୁ। ପେରିୟାର, ପେରିୟାର ନଦୀ, କେରଳ। କୋଇନା, କୋଇନା ନଦୀ, ମହାରାଷ୍ଟ୍ର। ସେହିପରି ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ ଉପରେ ଗୁଜରାଟ ଠାରେ ରହିଛି। ପ୍ରଭାର ନଦୀବନ୍ଧ ଯୋଜନା ଗୋଦାବରୀ ନଦୀରେ ଦେଖାଯାଏ ଏବଂ ମହାରାଷ୍ଟ୍ରରେ ରହିଛି। କୋନାର, କୋନାର ନଦୀ, ପଶ୍ଚିମବଙ୍ଗ। ରିହାଣ୍ଡ, ସୋନ ନଦୀ, ଉତ୍ତରପ୍ରଦେଶ। ରାଣା ପ୍ରତାପ ସାଗର ନଦୀବନ୍ଧ ଯୋଜନା, ଚମ୍ବଳ ନଦୀ, ରାଜସ୍ଥାନ। ନରୁରା ନଦୀବନ୍ଧ ଯୋଜନା, ଗଙ୍ଗା ନଦୀ, ଉତ୍ତରାଖଣ୍ଡ। ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ନଦୀ, କର୍ଣ୍ଣାଟକ। ତେହେରି, ଭାଗୀରଥୀ ନଦୀ, ଉତ୍ତରାଖଣ୍ଡ। ତିଲୈୟା, ବାରାକାର, ଝାରଖଣ୍ଡ। ଗାନ୍ଧୀ ସାଗର, ଚମ୍ବଲ ନଦୀ, ମଧ୍ୟପ୍ରଦେଶ। ଏହିପରି ଆମର ଭାରତରେ ମଧ୍ୟ ବିଭିନ୍ନ ନଦୀବନ୍ଧ ଯୋଜନା ସବୁ ଆମେ ଦେଖିଥାଉ। ଏହାକୁ ଆମେ ମାନଚିତ୍ରରେ ଦେଖିବା। ଏହି ମାନଚିତ୍ରରେ ଆମେ ଦେଖିପାରିବା, ବିଭିନ୍ନ ପ୍ରକାର ଆମର ନଦୀବନ୍ଧ ସବୁ ରହିଛି। ପେରିୟାର, ମେଟୁର, ତୁଙ୍ଗଭଦ୍ରା, ନାଗାର୍ଜୁନ ସାଗର, ଗାନ୍ଧୀ ସାଗର, ରାଣା ପ୍ରତାପ ସିଂ, ଭାକ୍ରା ନଙ୍ଗଲ, ହୀରାକୁଦ। ଏହିପରି ଆମ ଭାରତରେ ବିଭିନ୍ନ ପ୍ରକାର ନଦୀବନ୍ଧ ଯୋଜନା ସବୁ ରହିଛି। ଏହି ନଦୀବନ୍ଧ ଯୋଜନା ଗୁଡ଼ିକୁ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି ମଧ୍ୟ କୁହାଯାଏ, କାରଣ ଏହାଦ୍ୱାରା ଆବଦ୍ଧ ଜଳରାଶିକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଇପାରୁଛି। ଉଦାହରଣ ସ୍ୱରୂପ, ସତଲେଜ ଓ ବ୍ୟାସ ନଦୀ ଅବବାହିକାରେ ନିର୍ମିତ ଭାକ୍ରାନଙ୍ଗଲ ଯୋଜନା ଜଳବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପାଇଁ ବ୍ୟବହୃତ ହେଉଛି। ଏଠି ଚିତ୍ର ରହିଛି, ଆମେ ଦେଖିପାରିବା ଭାକ୍ରାନଙ୍ଗଲ ଡ୍ୟାମର ଚିତ୍ର ଅଛି ଏଠି, ଯେଉଁଟାକି ଆମର ସତଲେଜ ଓ ବ୍ୟାସ। ଚିତ୍ରରେ ଆମେ ଦେଖିବା ଭାକ୍ରାନଙ୍ଗଲ ଡ୍ୟାମ, ଯେଉଁଟାକି ଆମର ସତଲେଜ ଓ ବ୍ୟାସ ନଦୀର ଅବବାହିକାରେ ଅବସ୍ଥିତ ରହିଛି। ସେଇଭଳି ଆମ ଓଡ଼ିଶାର ମହାନଦୀ ଅବବାହିକାରେ ନିର୍ମିତ ହୀରାକୁଦ ନଦୀବନ୍ଧ ଯୋଜନା ଜଳ ସଂରକ୍ଷଣ ସହ ବନ୍ୟା ନିୟନ୍ତ୍ରଣ ସମ୍ମିଳିତ କରାଯାଇଛି। ଚିତ୍ରରେ ଆମେ ଦେଖିପାରିବା, ଏଇଟା ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା। ସ୍ୱାଧୀନ ଭାରତରେ ବହୁମୁଖୀ ନଦୀ ଯୋଜନାଗୁଡ଼ିକ ଜଳ ସମ୍ବଳର ସମନ୍ୱିତ ବିକାଶ ଏବଂ ସୁପରିଚାଳନାର ଦୃଷ୍ଟିରେ ରଖି ନିର୍ମାଣ କରାଯାଇଥିଲା। ଏଗୁଡ଼ିକ ଔପନିବେଶିକ ଶାସନର କୁଫଳକୁ ପ୍ରତିହତ କରି ଦେଶକୁ ବିକାଶ ପଥରେ ଆଗେଇ ନେବେ ବୋଲି ଆଶା କରାଯାଉଥିଲା। ସେଥିପାଇଁ ପଣ୍ଡିତ ଜବାହରଲାଲ ନେହେରୁ ଏହି ନଦୀବନ୍ଧ ଯୋଜନାଗୁଡ଼ିକୁ କହିଥିଲେ ଆଧୁନିକ ଭାରତର ମନ୍ଦିର ବୋଲିକି ସେ ଅଭିହିତ କରିଥିଲେ। ଏହାର ତାତ୍ପର୍ଯ୍ୟ ହେଲା ଯେ ଏହାଦ୍ୱାରା କୃଷିର ବିକାଶ ହେବ ଓ ଦ୍ରୁତ ଶିଳ୍ପାୟନ ଓ ଗ୍ରାମ୍ୟ ଅର୍ଥନୀତି ଏବଂ ସହର ଅର୍ଥନୀତି ମଧ୍ୟରେ ସମନ୍ୱିତ ସ୍ଥାପିତ ହେବ।